सुंदरगढ़ जिला लहुनीपाड़ ब्लॉक अंतर्गत खुंटगाम पंचायत बंधाबेना ग्रामर बोइत प्रधान कुलपोष सरकारी कृषि फार्म रे दिन मजूरी भाव काम करुले तीन मास वर्तमान जाए तांकर मजूरी मिलना एमती आखपाख ग्रामर 90 जनक मजूरी रही जाइछि जहाद्वारा कि से माने चलिबापाई बहुत असुविधार सम्मुखीन होउछन्ती। मुख्य कारण बोले तीन मास हला कुली मजूरी करूछन आज पर्यंत पैसा नहीं तो सेटा समस्ते रेजा कुली 6-7टा गाँव जो लेबर खटिछन सेटा सुपरिटेंडेंट के आसी थे पैसा लगी जे आमर पेमेंट हेले जाइकि काम करम जहाँ बाकी काम अच्छे पेमेंट ना पाइबा जाकर आ काम करू ना ଏଇଟା ଆଗରୁ ଏମିତି ହଉଥିଲା କି ଏବେ ଏମିତି ହଉଛି? ଏବେ ହଉଛି, ଆଗରୁ ସପ୍ତାହରେ ପଇସା ମିଳୁଥିଲା, 15 ଦିନରେ ମିଳୁଥିଲା। ଦୁଃଖୀ ଗରିବ ଯେତେ ଖଟୁଛୁ ମଞ୍ଜୁରୀ ସମସ୍ତେ ଚଳୁଛନ୍ ସୁଖରେ, କିନ୍ତୁ ଏଇଟା କିଛି ବରଷ ହେଲା ଏବେ ଏମିତି କରୁଛନ୍। ତାଙ୍କୁ ଦିନ ମଜୁରିଆ ଭାବେ ପ୍ରତି ସପ୍ତାହରେ ଥରେ ପେମେଣ୍ଟ ଦେବା କଥା, ହେଲେ ଫାର୍ମ କର୍ମଚାରୀଙ୍କ ଅବହେଳା ହେତୁ ତିନି ମାସ ପେମେଣ୍ଟ ଦେବାରେ ଅସୁବିଧା ହେଉଛି। ଅଫିସର ମନକଟି ଆସିକରି ଆମେ ସେଇଟା ଜଣାଉଛୁ, ଆଉ ତିନି ମାସ ହେଇଗଲାନେ ପଇସା ନାହିଁ, ଆଉ ଆମେ ତ ଗରିବ ଦୁଃଖୀ ସବୁଦିନେ ଆମେ ଖଟୁଛୁ, ଆଜି ପଇସା ପାଇମୁ କାଲି ପଇସା ପାଇମୁ ହେଇ ଲାଗୁଛୁ। ବାବୁ ମନକେ କହିଲା ଆଉ ନାଇଁ ବିଲ୍ ପଠାଯାଇଛି, ଆଉ ଯେବେ ପଚାରିଲେ ନାଇଁ ଆଉ କାଲି ବିଲ୍ ଯାଇଛି, ଏନ୍ତା କହି କହି ସେମାନେ ଠକୁଛନ୍। ଆଉ ପରିସ୍ଥିତିରେ ନାଇଁ ବୋଲେ ବାଧ୍ୟ ହିଁ ଆସିକି ପଡ଼ିଲା ଆମକେ, ଆଉ ଟ୍ରାଏ କଲା ବାଗିରେ ଆମେ କରୁଛୁ, ବାବୁ ମନକେ କହୁଛୁ, ଆଉ ଆମକେ ମାନେ ପଇସା ପେମେଣ୍ଟ ହଉ, ଆଉ କୌଣସି ସୁବିଧା ମିଳିବାକେ ନାହିଁ ପରା ଦର୍ଶକଙ୍କୁ ଅନୁରୋଧ କରୁଛି କି କୁଲପୋଷ ଫାର୍ମ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ପ୍ରଧାନ ତାଙ୍କ ମୋବାଇଲ ନମ୍ବର 0889553173 କଲ୍ କରି ତାଙ୍କ ଉପରେ ଚାପ ସୃଷ୍ଟି କରାଯାଉ, ଯେମିତି ବୋଇତ ପ୍ରଧାନଙ୍କ ସହିତ ଅନ୍ୟ 90 ଜଣଙ୍କ ମଜୁରୀ ଶୀଘ୍ର ମିଳୁ। ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ବନ୍ଧବେନା, ଲହୁଣୀପଡ଼ା ବ୍ଲକ, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ଓଡ଼ିଶା, ଇଣ୍ଡିଆ, ଅନହଟ ପାଇଁ।